ଉଙ୍କି ଧରାଇଲା ସ୍ୱାମୀଙ୍କ କାଣ୍ଡ। ଓୟୋ ରୁମ୍ରୁ ସ୍ୱାମୀଙ୍କୁ ରଙ୍ଗେ ହାତ ଧରିଲେ ପତ୍ନୀ। ମହଙ୍ଗା ପଡ଼ିଲା ପରାକିଆ ପ୍ରୀତି। ଷ୍ଟିଂ ଅପରେସନ୍ କରି ଓୟୋ ହୋଟେଲରେ ପୋଲିସ ଧରି ପହଞ୍ଚିଲେ ପତ୍ନୀ। ରୁମ୍ ଭିତରୁ ଦୁଇ ବଙ୍ଗୀୟ ଯୁବତୀଙ୍କ ସହ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲେ ସ୍ୱାମୀ। ଘଟଣାସ୍ଥଳରୁ ସ୍ୱାମୀ ଅଭିନବ ସିଂ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କୁ ଥାନାରେ ଅଟକ ରଖିବା ସହ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଛି ଇନ୍ଫୋସିଟି ଥାନା ପୋଲିସ। ଅଭିନବ ସିଂଙ୍କ ନାଁରେ ଥାନାରେ ସାଂଘାତିକ ଅଭିଯୋଗ ଆଣିଲେ ସ୍ତ୍ରୀ। ନିଶା ସେବନ କରି ବାରମ୍ବାର ନିର୍ଯାତନା ଦେଉଥିବା ଥାନାରେ ଅଭିଯୋଗ ହେବା ପରେ ତଦନ୍ତ କରୁଛି ପୋଲିସ। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଶିଶୁ ବିହାର ସ୍ଥିତ ଓୟୋ ହୋଟେଲର ସିସିଟିଭି ଜବତ କରିଛି ପୋଲିସ। କାଲି ତ ମତେ ସେ ଧମକ ଦେଲେ କି ମୁଁ ସୁଇସାଇଡ୍ କରିଦେବି, ଦାୟୀ ହବ ତମେ, ତୁରନ୍ତ ଘରକୁ ଆସ। ମୁଁ ସେଥିପାଇଁ ମୋ ଶ୍ୱଶୁରଙ୍କୁ ଜଣେଇଲି କି ଘରେ ପୁଅ ଏମିତି ହଉଛି। ମୁଁ ଅଫିସରେ ଥିଲି, ସନ୍ଧ୍ୟାବେଳେ ମୁଁ ଫୋନ କଲି, ସେ ଆଉ ରିସିଭ୍ କଲେନି। ତାପରେ ମୁଁ ସେଇଠି ଦେଖିଲି, ମୁଁ କହିଲି ଜୋମାଟୋରେ ରାତିରେ ଅର୍ଡର ହଉଛି କିନ୍ତୁ କଲ୍ ରିସିଭ୍ କରୁନାହାନ୍ତି, ମୋର କଲ୍ ଯାଉଛି, ହ୍ୱାଟ୍ସଆପ୍ରେ ମେସେଜ ଯାଉଛି କିନ୍ତୁ ନୋ ରେସ୍ପନ୍ସ। ତ ମୁଁ ଦେଖିଲି କି ସେ ଶିଶୁ ବିହାର ସ୍ଥିତ ସେ ହେଲୋ ଓୟୋକୁ ବାରମ୍ବାର ଅର୍ଡର କରୁଛନ୍ତି ପୁରା ବଲ୍କରେ, ତିନିଟା ପିଜା, ତିନିଟା ଚକୋଲେଟ୍ ମାଉସ୍। ତାପରେ ମୁଁ ପିସିଆର୍କୁ ଫୋନ୍ କଲି, ପିସିଆର୍କୁ ଫୋନ୍ କଲା ପରେ ସେମାନଙ୍କ ସହାୟତାରେ ଆମେ ହୋଟେଲରେ ପହଞ୍ଚିଲୁ। ହୋଟେଲରେ ପହଞ୍ଚିଲା ପରେ ଦେଖିଲୁ ଅଭିନବ ସିଂ ନାଁରେ ତିନିଟା ରୁମ୍ ବୁକ୍ ହେଇଛି। ତାପରେ ଆମେ ଗଲୁ ରୁମ୍କୁ, ରୁମ୍କୁ ଗଲା ପରେ ସେ ଖୋଲିଲେ ଯେତେବେଳେ ରୁମ୍, ଅଭିନବ ସିଂ ସାଙ୍ଗରେ ଦୁଇଟା ବେଙ୍ଗଲୀ ଝିଅ ବାହାରିଲେ। ଦେଢ଼ ବର୍ଷ ପୂର୍ବରୁ ଅଭିନବ ସିଂଙ୍କୁ ବିବାହ କରିଥିଲେ ଅଭିଯୋଗକାରିଣୀ। ଅଭିନବଙ୍କ ଘର କଟକ ହୋଇଥିବା ବେଳେ ଭୁବନେଶ୍ୱରରେ ଭଡ଼ା ଘର ନେଇ ସ୍ୱାମୀ ସ୍ତ୍ରୀ ରୁହନ୍ତି। ଗତକାଲି ଅଭିଯୋଗକାରିଣୀ ଅଫିସରେ ଥିବାବେଳେ ଅଭିନବ ତାଙ୍କୁ ଫୋନ୍ କରି ଆତ୍ମହତ୍ୟା କରିବା ପାଇଁ କହିଥିଲେ। ଏହା ଜାଣିବା ପରେ ଅଭିନବଙ୍କ ବାପାଙ୍କୁ ଫୋନ୍ କରି କହିଥିଲେ ଅଭିଯୋଗକାରିଣୀ। ଅଫିସରୁ ଫେରି ଅଭିଯୋଗକାରିଣୀ ଅଭିନବଙ୍କୁ ଫୋନ୍ କରିବାରୁ ସେ ଆଉ ରିସିଭ୍ କରିନଥିଲେ। ରାତିରେ ସ୍ୱିଗିରୁ ଖାଇବା ଅର୍ଡର କରିଥିଲେ ଅଭିନବ, ଏହାକୁ ନେଇ ତାଙ୍କ ସ୍ତ୍ରୀ ସନ୍ଦେହ କରିଥିଲେ। ଅଭିନବ ଖାଇବା ଡେଲିଭରି ପାଇଁ ଦେଇଥିବା ଆଡ୍ରେସ୍ରେ ପୋଲିସକୁ ନେଇ ପହଞ୍ଚିଥିଲେ। ସେଇଠୁ ଆରମ୍ଭ ହୋଇଥିଲା ମହାଭାରତ। କହିଲେ କି ଏମାନେ ମୋର ଝିଅମାନେ ଯେଉଁମାନେ ନାଚନ୍ତି, ତ କିନ୍ତୁ ସେ ଝିଅମାନେ କହିଲେ ନା ଆମେ ଆକୁ ଚିହ୍ନିନୁ, ଆମେ କୌଣସି ଗୀତରେ ନାଚିନୁ, ଆମେ କିଛି ଭିଡିଓ ଫିଡିଓ କରିନୁ, ମୋତେ ନ୍ୟାୟ ଦରକାର। ଏମିତି ବାହାଘରର ମୂଲ୍ୟ ରହୁନି ଏମିତି ହେଲା ପରେ, କି ସ୍ତ୍ରୀ ଅଛି ସ୍ତ୍ରୀକୁ ନ କହି ଆମେ ଝିଅ ଧରିକି ହୋଟେଲରେ ରହିବା। ଜଣେ ମଣିଷ ଏତେ ମିଛ କହୁଛି ନା, ସେ ମିଛର ପର୍ଦ୍ଦାଫାସ ହଉ, ରେଡ୍ ହ୍ୟାଣ୍ଡେଡ୍ ଧରିଲା ପରେ ବି ଜଣେ ମଣିଷ କେମିତି ଇଗ୍ନୋର କରୁଛି। ରାଜଧାନୀରେ ଏହି ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସ୍ୱାମୀ ସ୍ତ୍ରୀଙ୍କ କଳି କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।